देखो तो आ गया टोंका न मिले आमे ताकू मारी बोल बरन कहि दो जे ताकू मारिया पई आपन ही हम को पछि दे दो आउ जे गदा न था सहित मोर जहा भी फोन ले कथा बात हल छी ताहार फोन रिकॉर्ड मो पाखे रहै छी आउ आपन भी जहा कथा हो जदी ताहार भी फोन रिकॉर्ड चाली हेले मा हम बाबा को खोजिबा को जिबा कोडे हम केमिते जानिबा बाबा कोठी थिबे मा कौन करिबा केमिते करिबा हम किछि भी बुझि पन्ने तू कौन कहिबा चाहू छु से कोड जाई छु तू जानि छु तो एबे कहतलो जानी छु बोली पण एबे कहू छु जानिनु जिबा तो हमें कुहर जिबा आसीगले बहुत भल कले आसतु मुझु पैसा नेबी आउ मारिदेवी गदाधर सहित आपणकर कि मोर कि संपर्क ना चलतु बैदे मो ना हूँ विश्वास चलतु मुझे कम करदे आस भीतर पड़ कबाट दे दबो मो आसिला बळ को डेरी हबो जा जा रे भासी भासी जा नौ कमोर भासी जा महानदी रो नील ढेउ रे नाची नाची आमे तुम उपरे बहुत विश्वास करूँ आबे आमे जानी जाइछु जे पंडित जी तुमको किणी दे तेणु तुम्हरी जरिया रे आमे भूल खबर दे जे राघव मूसा नीलकंठेश्वर मंदिर रे अछंती आउ से को बेसर अछंती प्रकृत रे पंडित जी को फसिया पे आमे चालो बनी थलो आउ एबे तुमको ही कहया कहबो से गुंडा माने किए साधना तुम टे शांत हो से सब कथ कह से गुंडा मान अड्डा कौट कह से गुंडा मान अड्डा कौट हमको एड्रेस दि फोन नंबर भी कह कह पर कह ना नहीं तम मैंने ये सब कौन कौच मु कि जानी मुझे विषय किसी जानी देखो आज जाए तुमको सम्मान दे आस बड़ स्थान भूल जावाक मत बाध्य करनी या मो स्वामी जीवन प्रश्न अरे कौन आई हो ढुंगी कौट कर जानी कहल ना हाँ?
ସ୍ୱାମୀକୁ ବଞ୍ଚାଇବାକୁ ଆଜି ଯଦି ମୋତେ କାହାକୁ ମାରିବାକୁ ପଡ଼େ ମୁଁ ପଛେଇବିନି। କୁହ କୁହ ତାଙ୍କୁ କୋଉଠି ଲୁଚାଇ ରଖିଛ। ସାଧନା ତୁ ତାକୁ ମାରୁଛୁ କାହିଁକି? ସେ ତୋ ଦାଦା ହେବେ। ସାଧନା ତୁ ଗୁରୁଜନ ଉପରକୁ ହାତ ଉଠାଉଛୁ, ତୋଠୁ ଆଶା କରିନଥିଲୁ ମା। କାହିଁକି ମାରିବନି ସିଏ, କାହିଁକି ମାରିବନି? ଏଇ ଲୋକଟା ମୋ ବୋଉ ସାଙ୍ଗରେ କଣ କରିଛି ତମେ ଜାଣିଛ? ମୋ ପୁଅ, ମୋ ପୁଅ ଆରି ପାଇଁ ବିପଦରେ ପଡିଛି। କଣ? ହଁ ମୁଁ କହୁଛି ଶୁଣନ୍ତୁ, ଇଏ କଣ କରିଛନ୍ତି? ମା ସାଧନା, ତୁ ତ ଜାଣିଥବୁ ରାଘବ ଭାଇ କୁଆଡ଼େ ଯାଇଛନ୍ତି। ମନ୍ଦିର ତଳ ପାଖରେ ଗୋଟେ ବସ୍ତି ଅଛି, 31 ଝୁପୁଡ଼ି ପାଖରେ ଗୋଟେ ଲୋକ ବସିଥିବ। ସେ ଗୋଟେ ପଗଡ଼ି ଆଉ ଗେରୁଆ ରଙ୍ଗର ବସ୍ତ୍ର ପିନ୍ଧିଥିବ। ରାଘବ ଭାଇ ନୀଳକଣ୍ଠେଶ୍ୱର ମନ୍ଦିରରେ ଯେଉଁ ପଣ୍ଡା ଅଛି ତାରି ପାଖରେ ରହୁଛି। ଏକଥା ମୁଁ ତ ନିଜେ ସାଧନା କହିଛି। ଏବେ ଆପଣମାନେ କୁହନ୍ତୁ ଯେ ଆମେ ଏହାକୁ ମାରିବୁ ନା ନାହିଁ? ଆମ ବସ୍ତ୍ର ଝିଅକୁ ବିଧବା କରିବାକୁ ଯୋଜନା କରିଥିଲୁ, କ'ଣ ସେ ଗୁଣ୍ଡା କେଉଁଠି ଅଛି? ସାଧନା କ'ଣ, ଆମେ ତତେ ମାରିବୁ, ମାରି ମାରି ବସ୍ତ୍ର ବିଧାୟ କରିଦେବୁ। ମୁଁ ସବୁ ସତ କଥା କହିବି, କୁହ କେହି ବରାବରି କରନି, ମୁଁ ସବୁ ସତ କଥା କହିଛି। ଆସନ୍ତୁ ପଣ୍ଡିତଜୀ, ଆସନ୍ତୁ। ଆପଣଙ୍କ ଶତ୍ରୁକୁ ମାରିବା ପାଇଁ ଗଦାଧର ମୋତେ ଯେଉଁ କହିଥିଲା, ମୁଁ ତାକୁ ଖଣ୍ଡିଆ ଖାବରା କରି ପକାଇ ଦେଇଛି। ତା ମରିବାଟା ଆପଣ ପାଇଁ ଜରୁରୀ, ସେଥିପାଇଁ ମୁଁ ଆପଣଙ୍କୁ ଅଧିକ ଟଙ୍କା ମାଗିବି। ତା ଯନ୍ତ୍ରଣାଟା ଆପଣଙ୍କୁ ଖୁବ୍ ମଜା ଆସୁଥିବ ନା? ଗୁଡ୍, ମାରିଦିଅ, ମାରିଦିଅ, ତାକୁ ମାରିଦିଅ। ନିଅ, ତମେ ଯେତିକି କହିଥିଲ ଯଥେଷ୍ଟ ଅଧିକା ମୁଁ ଆଣିଛି। ନିଅ, ସୁଟକେସ୍ ଖୋଲି ଦେଖିନିଅ, ନିଅ।
ଓ ମାଇ ଗଡ୍ ଆରେ ବା ବା ପଣ୍ଡିତଜୀ ବା ଏ ଗହଣାର ଦାମ ତ ଅନେକ ହବ ଆପଣ ମୋ ଆଶାଠୁ ବି ଅଧିକ ଦେଇଦେଲେ ଏବେ ମୁଁ ତାକୁ ସାଙ୍ଗେ ସାଙ୍ଗେ ଯାଇ ଖତମ କରିଦେଉଛି ଚାଲନ୍ତୁ ପଣ୍ଡିତଜୀ ଚାଲନ୍ତୁ ଆପଣ ଦେଖିବେ ମୁଁ କେମିତି ଆପଣଙ୍କ ଆଖି ଆଗରେ ତାକୁ ମାରୁଛି ନାଇଁ ନାଇଁ ମୋର ଦେଖିବା ଦରକାର ନାହିଁ ମାରିଦିଅ ତାକୁ ତମେ ତମେ ମାରିଦିଅ ମୁଁ କଳାକାର ଲୋକ ଏ ରକ୍ତ ଫକ୍ତ ଏସବୁ ଦେଖିପାରିବିନି ଆରେ ପଣ୍ଡିତଜୀ ଆପଣ କଳାକାର ଲୋକ ଆପଣ ରକ୍ତ ଦେଖିପାରିବେନି କିନ୍ତୁ ମାରିବା ପାଇଁ ସୁପାରି ଦେଇପାରିବେ ମାନେ ପୁରା ରେଡି କରିପାରିବେ ନା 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 ଆପଣଙ୍କୁ ଦେଖିବାକୁ ହିଁ ହବ ଶତ୍ରୁକୁ ମରୁଥିବାର ଦେଖିଲେ ତାର ମଜା ଅଲଗା ନା ଆସନ୍ତୁ ପଣ୍ଡିତଜୀ ଦେଖିବେ ଆସନ୍ତୁ ଆପଣ ପଇସା ଧରି ନ ଆସିବା ପର୍ଯ୍ୟନ୍ତ ଆମେ ତାକୁ କେମିତି ବଞ୍ଚେଇକି ରଖିଛୁ ଆସନ୍ତୁ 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 ପଣ୍ଡିତଜୀ ଆସନ୍ତୁ ହଉ ଠିକ୍ ଅଛି ଠିକ୍ ଅଛି ଓକେ ଆସନ୍ତୁ ଏ ସାଇଡ଼୍ ଯାଅ ଚାଲ ଆସନ୍ତୁ ପଣ୍ଡିତଜୀ ପଣ୍ଡିତଜୀ ଦେଖନ୍ତୁ ଏ ଦେଖନ୍ତୁ ହଁ ଅସୁବିଧା କ'ଣ ଅଛି ନା ନା ୟାକୁ ତମେ ମାରିଲା ଇଏ ସେ ଲୋକ ନୁହଁ ମୋ ପୁଅ ମୋ ପୁଅ ଆଳ ପୁଅ କ'ଣ କହିଲେ ଇଏ ଇଏ ଆପଣଙ୍କ ପୁଅ ପୁଅ ତାହେଲେ ତ ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବ ତା ନହେଲେ ତାକୁ ଆମେ ଏଇଠି ଖତମ କରିଦେବୁ କୁହ ସେ ଗୁଣ୍ଡା ମାନେ ଆଳପୁ ନେଇ କୋଉଠି ରଖିଛନ୍ତି କୁହନ୍ତୁ ବାପା ଗୁଣ୍ଡା ମାନେ କୋଉଠି ଅଛନ୍ତି କହୁଛି ମୁଁ କହୁଛି
କହୁଛି। ଆରେ କୁହ, ତମେ ମାନେ ଗଦାଧରକୁ ତ ଚିହ୍ନିଥିବ? ଆର ବସ୍ତିର ସେ ଲୋକଟା ତ? ହଁ, ପଣ୍ଡିତଜୀଙ୍କର ସବୁ କାମ ସେ କରଉଛି। ସେ ମୋତେ ଟଙ୍କା ଲୋଭ ଦେଖେଇ ଏ କାମ ସବୁ କରେଇଛି। ସେ ଗୁଣ୍ଡାମାନେ ଆଳାପ ବାବୁକୁ ନେଇ କୁଆଡ଼େ ଯାଇଛନ୍ତି ମୁଁ ସେ ବିଷୟରେ କିଛି ଜାଣିନି। ସେ ଗଦାଧର ସବୁ ଜାଣିଛି। ତୁ କ'ଣ କହୁଛୁ ମା? ମୁଁ କିଛି ବୁଝିପାରୁନି। ତୁ ମୋତେ କ୍ଷମା କରିଦେ। ବାପା, ତମେ ସତ କହୁଥିଲେ ମୁଁ ଜାଣିପାରେ, ଆଉ ମିଛ ବି କହୁଥିଲେ ମୁଁ ବୁଝିପାରେ, ଆଉ ସାଧାରଣ ବାପା ବି ତମକୁ ବୁଝିପାରନ୍ତି, କାହିଁକି ନା ସେ ତମକୁ ବାପା ଭଳି ଦେଖନ୍ତି। ମୋ ଆଡ଼କୁ ସେ ଚାହିଁ କ'ଣ କହିଲେ ଜାଣିଛ ବାପା? ତମେ ମିଛ କହୁଛ ବୋଲି। ସତ କୁହ ବାପା, ସତ କୁହ। ମୁଁ ସତରେ ଜାଣିନି। ଲାଜ ମୁହଁରେ ମୁଁ ବସ୍ତିରେ ରହିପାରିବିନି। ମୋ ବାପା ଏ ବସ୍ତିରେ ଗୋଟେ ଝିଅକୁ ବିଧବା କରିଦେଲେ, ଲୋକ ଲଜ୍ଜାଠୁ ମରିଯିବା ବହୁତ ଭଲ। କୁହ ବାପା କୁହ, ନହେଲେ ମୁଁ ଜୀବନ ଏଇଠି ହାରିଦେବି। ତୁ ସେମିତି କରନା ବା, ମୁଁ କହୁଛି। ମୁଁ ତମମାନଙ୍କୁ ସେଠିକି ନେଇକି ଯିବି। ହେଲେ ସେମାନେ ଭାରି ଭୟଙ୍କର ଲୋକ। ଆରେ ସେ ଯେମିତି ହେଇଥାନ୍ତୁ, କ'ଣ ହେଲା? ଆମେ କିଛି କମ କି? ଆମେ ସାଧନା ସାଙ୍ଗରେ ଯିବୁ, ତୁ କହ ତା ଆଦା କହୁଛୁ। ବିଶ୍ୱାଳ ବିଶ୍ୱାଳ, ତମେ ଏମିତି କେବେ କରିପାରିବନି। ତମେ ଯେତେ ପଇସା ମାଗିଥିଲ ତା ଯଥେଷ୍ଟ ଅଧିକା ମୁଁ ତମକୁ ଦେଇସାରିଛି। ଇଏ ଇଏ ମୋ ପୁଅ, ମୁଁ ୟାକୁ ଏଠୁ ନେଇଯାଉଛି, ମୁଁ ତାର ଯତ୍ନ ନେବି, କିନ୍ତୁ ୟାଠୁ ଅଧିକା ପଇସା ମୁଁ ତମକୁ ଦେଇପାରିବିନି। ନାଇଁ ନାଇଁ ପଣ୍ଡିତଜୀ, ନାଇଁ ନାଇଁ, ମୁଁ କ'ଣ ଆପଣଙ୍କୁ ଏବେ ମାଗିଲି କି? ହଁ, କାଲି ଦେବେ, ନହେଲେ ପହର ଦିନ ଦେବେ, ନହେଲେ ତା ପର ଦିନ ଦେବେ। ଆପଣଙ୍କ ପୁଅର ଜୀବନ କଥା ନା, ଆଣିକି ଯୋଗାଡ଼ କରିକି ଦେବେ ନା, ଆଉ ନଦେଲେ କ'ଣ ହବ? ଠିକ୍ ଅଛି, ଆଉ ଆପଣ ପଇସା ନ ଦେବା ଯାଏ ଆପଣଙ୍କ ପୁଅ ମୋ ହିଫାଜତରେ ରହିଲା। ନୋ ଟେନସନ୍। କି ଦାୟିତ୍ୱରେ ରଖିବ? ଆରେ କି ଦାୟିତ୍ୱରେ ରଖିବ ତମେ? ସିଏ ଆହତ ହେଇଛି, ପିଛା ବେହୋସ ହେଇକିରି ପଡ଼ିଛି, କିଛି ବି ହେଇଯାଇପାରେ। କିଛି ବି ହେଇପାରେ, ହଁ କିଛି ବି, କିଛି ବି ହେଇପାରେ। ଅଧିକ କ'ଣ ହବ ସେ କଥା ତ ମୁଁ ଜାଣିନି, କିନ୍ତୁ ପଣ୍ଡିତଜୀ ଟିଟାନାସ ବୋଲି କ'ଣ ଜିନିଷ ଗୋଟେ ଅଛି ନା, ହଁ ସେଇଟା ହେଇପାରେ। ହଁ, କାରଣ ଯୋଉ ଖଣ୍ଡାରେ ତାକୁ ହଣା ଯାଇଥିଲା ସେ ଖଣ୍ଡାରେ ଜଗ୍ ଲାଗିଥିଲା।
ଦେଖ ଦେଖ ମୁଁ ମୁଁ ତମକୁ ହାତ ଯୋଡ଼ୁଛି ହାତ ଯୋଡ଼ୁଛି ଆରେ ଆରେ ଦେଖ ରେ ପଣ୍ଡିତ ଉଦୟ ଶଙ୍କର ହାତ ଯୋଡ଼ୁଛନ୍ତି ତାଙ୍କ କଥା ଶୁଣିବାକୁ ହବ ନା ହଁ ଶୁଣିବୁ ନା ଦେଖନ୍ତୁ ପଣ୍ଡିତଜୀ ମୁଁ ଆପଣଙ୍କୁ ଗୋଟେ ସିମ୍ପୁଲ ଆଇଡିଆ ଦେଉଛି ଆପଣଙ୍କ ପୁଅକୁ ମୁଁ ମେଡିକାଲରେ ଆଡମିସନ୍ କରିଦେଉଛି ଦେଖନ୍ତୁ ଆଜ୍ଞା ତାହାର ବେଶୀ କିଛି ଆହତ ହେଇନି ମ ହେଲେ ଧନୀ ଘରର ଛୁଆ ନା ସେଥିପାଇଁ ଟିକିଏ ମାଡ଼ରେ ଅବସ୍ଥା ଖରାପ ହେଇଯାଇଛି ମଝିରେ ମଝିରେ ଉ ଆ ହେଉଛି ଆଉ ବେହୋସ ହେଇଯାଉଛି ହଁ ଦେଖନ୍ତୁ ଆଜ୍ଞା ଆମେ ତାକୁ ହସ୍ପିଟାଲରେ ଭର୍ତ୍ତି କରିଦେଉଛୁ ଆପଣ ଆଣିକି ପଇସା ଦେବା ଯାଏ ସିଏ ଆମ ହିଫାଜତରେ ରହିଲା